ପ୍ରଚଣ୍ଡ ଶୀତରେ ଦେହ ଥରୁଛି, କିଏ ନିଆଁ ପୁଉଛି ତ ଆଉ କିଏ ରେଜେଇ ଭିତରେ ଉଷୁମ ଖୋଜୁ ଖୋଜୁ ନିଜକୁ ହଜେଇ ଦେଉଛି। ଏଡ଼େ ବଡ଼ ଜାଡ଼ରେ ଆମ କାଳିଆ ସାନ୍ତଙ୍କୁ ବି ଶୀତ ହେଉଛି। ଖାସ୍ ସେଇଥିପାଇଁ ତ ଆଜିଠୁ ଆମ ଦିଅଙ୍କୁ ଲାଗି ହୋଇଛି ଘୋଡ଼ ବସ୍ତ୍ର। ସାଧାରଣ ଭାଷାରେ କହିଲେ ଦିଅଙ୍କୁ ଶୀତ ବସ୍ତ୍ର ଲାଗି ହୋଇଛି, ଯାହାକୁ ପାରମ୍ପରିକ ଭାଷାରେ ଘୋଡ଼ ଲାଗି ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସମେତ ଦେଉଳ ଭିତରେ ସବୁ ଦିଅଁ ଘୋଡ଼ି ପୋଡ଼ି ହୋଇ ବସିଛନ୍ତି। ପୁରୀରେ ଜଗନ୍ନାଥଙ୍କ ପରି ଏକାମ୍ରରେ ଶ୍ରୀଲିଙ୍ଗରାଜଙ୍କ ସମେତ ସମସ୍ତ ପାର୍ଶ୍ୱ ଦେବାଦେବୀ ଘୋଡ଼ ଲାଗି ବେଶରେ ସଜେଇ ହୋଇଥାନ୍ତି। ଏହି ଋତୁକାଳୀନ ବେଶ ଆଜିଠାରୁ ଆରମ୍ଭ ହୋଇ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ସକାଳ ଧୂପ ବଢ଼ିବା ପରେ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କର ମୈଲମ କରିଥାନ୍ତି। ତାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ତିନିଜଣ ପୁଷ୍ପାଳକ ଗରାବଡ଼ୁଙ୍କଠାରୁ ହତୁ ଆଣିନେଇ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ସମସ୍ତ ଘୋଡ଼ମାନଙ୍କୁ ଆଣନ୍ତି। ଏହାକୁ ମୁଖ୍ୟ ମନ୍ଦିରର ତିନିବାର ପରିକ୍ରମା କରି ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ତତ୍ପରେ ପୁଷ୍ପାଳକମାନେ ଶ୍ରୀଜୀଉମାନଙ୍କର ପାଗ ଓ ଘୋଡ଼ଲାଗି ବେଶ ସମ୍ପନ୍ନ କରିଥାନ୍ତି। ସାତ ଦିନରେ ସାତ ପ୍ରକାର ଘୋଡ଼ଲାଗି ବେଶ ଦୀର୍ଘ ମାସ ପର୍ଯ୍ୟନ୍ତ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ଘୋଡ଼ର ପ୍ରସ୍ତୁତ ହେବା ପାଇଁ ଜ୍ୟାକେଟ୍ ପିନ୍ଧିଥାନ୍ତି, କୋଟ୍ ପିନ୍ଧିଥାନ୍ତି, ମଫଲର ପିନ୍ଧିଥାନ୍ତି, ଟୋପର ପିନ୍ଧିଥାନ୍ତି। ରାତିରେ ଶୋଇଲା ବେଳକୁ ଶୀତ ହେବ ବୋଲି ଜୁଇ ତାଡ଼ ମଧ୍ୟ ଥୁଆ ହୋଇଥାଏ। ତେଣୁ ଆଜିର ପ୍ରଚଣ୍ଡ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ଲାଗି ହୋଇଥାନ୍ତି। ଆଜି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଅଟେ। ଆପଣ ଦେଖନ୍ତୁ, ମହାପ୍ରଭୁ ଘୋଡ଼ ପିନ୍ଧିଲେ ଶୀତର ଲହରୀ ମଧ୍ୟ ଆଜି ଖେଳି ଯାଇଛି। ତେଣୁ ମହାପ୍ରଭୁଙ୍କର ସହିତ ଶୀତ ଋତୁ ପରାଜୟ ବରଣ କରି ମହାପ୍ରଭୁ ଆଜି ଘୋଡ଼ ପରିଧାନ କରି ସମଗ୍ର ସମସ୍ତ ଦେବତାମାନେ ମଧ୍ୟ ଆଜି ଘୋଡ଼ ପରିଧାନ କରି ଘୋଡ଼ ପିନ୍ଧା ବେଶରେ, ଘୋଡ଼ଲାଗି ବେଶରେ ମହାପ୍ରଭୁ ବଡ଼ ସୁନ୍ଦର ଦେଖାଯାଆନ୍ତି। ଏହି ଘୋଡ଼ଲାଗି ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ଅୟମ ଆରମ୍ଭ ହୋଇ ବସନ୍ତ ପଞ୍ଚମୀର ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏ ଘୋଡ଼ଲାଗି ବେଶରେ ଶୃଙ୍ଗାର ହୁଅନ୍ତି। ବିବିଧ ବାରରେ ବିବିଧ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଦେଖିବେ ମହାପ୍ରଭୁଙ୍କୁ ଏହି ଘୋଡ଼ଲାଗି ସମୟରେ ଏତେ ସୁନ୍ଦର ଦେଖାଯାଆନ୍ତି, ଯେପରି ଶୀତବେଳେ କେବଳ ଆଖିଗୁଡ଼ିକ ଅପୂର୍ବ ନେତ୍ର ହିଁ ଏ ବେଶର ମୂଳ ଆକର୍ଷଣ ଅଟେ। ତେଣୁ ଏ ବେଶ ମହାପ୍ରଭୁଙ୍କୁ ଦର୍ଶନ କଲେ, ଚିନ୍ତା କଲେ ମହାପ୍ରଭୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି।